ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ ସିନ୍ଦୁର ଖେଳ ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା ଆଉ ଝିଲମିଲ ଡାଇନିଂ ଟେବୁଲରେ ଖାଇବା ସବୁ ସଜେଇକି ରଖୁଥିବେ, ଆଉ ସେତେବେଳେ ମଲ୍ଲିକା ଆସିକି ପହଞ୍ଚିଯିବେ। ଆଉ ତାପରେ ମଲ୍ଲିକା କହିବେ, "ଜଲିପି, ମୋ ପାଇଁ ଗୋଟେ ଜୁସ୍ ଆଣିଲୁ।" ଏବେ ଜଲିପି ଆଣିକି ମଲ୍ଲିକାକୁ ଜୁସ୍ ଦେବେ। ଆଉ ଏତେବେଳେ ମଲ୍ଲିକା ସୋଫା ଉପରେ ବସି ଜୁସ୍ ପିଉଥିବା ଟାଇମରେ ଏତେବେଳେ ଗୋଟେ ଖେଳନା ପପି ମଲ୍ଲିକାଙ୍କ ଗୋଡ଼ ପାଖକୁ ପଳେଇ ଆସେ। ଆଉ ତାପରେ ମଲ୍ଲିକା ସେ ପପିକୁ ଦେଖି ଡରିଯାଇ ଗୋଡ଼ ଉପରକୁ କରି ଜୋରରେ ପାଟି କରୁଥିବା ଟାଇମରେ ତାଙ୍କ ହାତରୁ ଜୁସ୍ ଗ୍ଲାସ୍ ଖସି ପଡ଼େ। ଆଉ ତାପରେ ମଲ୍ଲିକା ସେ ସୋଫା ଉପରେ ଚଢ଼ି କହିବେ, "ଇଲୋ ବୋଉ ଲୋ, ମୁଁ ମରିଗଲି ଲୋ, ଏ କିଏ ଏ ପପିକି ଛାଡ଼ିଛି?" ଏମିତି ଅବସ୍ଥାରେ ମଲ୍ଲିକାକୁ ଦେଖି ଆଦ୍ୟା ଆଉ ଝିଲମିଲ ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ଆଉ ଏତେବେଳେ ମଲ୍ଲିକା ଛୋଟ ପିଲାଙ୍କ ଭଳି ହୋଇଥିବାର ଦେଖି ଅନି ଆଉ ଅନ୍ୟା ଆସି ପହଞ୍ଚିଯିବେ। ତାପରେ ଅନି ତାଳି ମାରିକି କହିବେ, "ମଲ୍ଲିକା ଆଣ୍ଟି ପପିକି ଦେଖି ଡରିଗଲେ।" ଏମିତି କହି ଅନି ଆଉ ଅନ୍ୟା ହସୁଥିବେ। ଏବେ ଅନିକୁ ତାଙ୍କର ମଜାକ ଉଡ଼ଉଥିବାର ଦେଖି ମଲ୍ଲିକା ପୁରା ରାଗି ଯାଆନ୍ତି। ଆଉ ଏତେବେଳେ ଝିଲମିଲ କହିବେ, "ହେଇଟି ଅପା, ଆ ମାନେ ଇଏ ମଲ୍ଲିକା ମହାରାଣୀ କୁକୁରକୁ ଡରୁଛନ୍ତି।" ଏବେ ଆଦ୍ୟା କହିବେ, "ଝିଲମିଲ, ତା ମାନେ ସେ ମଲ୍ଲିକାକୁ ବୁଦ୍ଧି ଶିଖାଇବା ପାଇଁ ହେଲେ ଆମକୁ ଗୋଟେ କୁକୁର ଦରକାର।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆଜି କ'ଣ ଆଦ୍ୟା ଗୋଟେ କୁକୁର ଛୁଆ ଆଣିଲା ପରେ ମଲ୍ଲିକା କ'ଣ ସେଇ ଡରରେ ଏ ଘର ଛାଡ଼ି ପଳେଇ ଯିବ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।